नमस्कार मध्याह्न खबर को स्वागत मु मंदाकिनी। प्रथम देखिबा हेडलाइंस। सोमनाथ मंदिर रे नुआ सर्किट हाउस रो उद्घाटन वीसी जरिया रे लोकार्पण करिसेंती प्रधानमंत्री। खर्च होइछि 30 कोटी टंका। लाभ पाइबे दर्शन पई आसीथिबा लक्षाधिक श्रद्धालु। मोदी नंबर वन। विश्व नेतृत्व को पछरे पकाई प्रधानमंत्री हेले सबुठ अधिक लोकप्रिय नेता। आमेरिकार डाटा कंसल्टेंसी फार्म रे प्रकाशित तालिका। द्वितीय रे मेक्सिकोर राष्ट्रपति एवं तृतीय रे इटालीर प्रधानमंत्री। संबलपुर ठेलकुली रे थिबा जेएसडब्ल्यू भूषण कारखाना रे बड़ धरणर अघटण। भुसुडीला सिलरी पॉन्ड पाचेरी गाँ मुहा विषाक्त बर्ज्य तरल लुहागुंड। सुंदरगढ़ गंगा जलरे थिबा स्कान स्टील्स रो यूनिट 2 रे फॉरेंस ब्लास्ट। क्रेन ड्राइवर चली जाइथिबा सूचना। अनेक एबे भी फसीथिबा संदेह। 10 किलोमीटर पर्यंत सुनागला विस्फोरणर शब्द। गजपति राशिबाड़ निकटरे दुर्घटना। भारसाम्य हराई घाटी तळकु खसिला बस। 10 आहत जणक अवस्था गुरुतर। समस्त आहत पारलाखेमुंडी हॉस्पिटल रे भर्ती। राज्य में 10,000 तळकु खसिला दैनिक संक्रमण। 24 घंटा रे 9,833 पॉजिटिव। खोर्धारु 2,946। सुंदरगढ़ 1,134 केस। पुणी 6 जीवन हेला भाइरस। केन्द्रापड़ा मार्साघाई रे बाली माफियांको उत्पात। गाँ रास्तारे एनएच रो भर्म। ग्रामवासी विरोध कले मिलुछि धमक। विवाद रे मार्साघाई थाना। ଭାବେ ସମ୍ପୂର୍ଣ୍ଣ ଖବରକୁ। ସୋମନାଥ ମନ୍ଦିରଠାରେ 30 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ନୂତନ ସର୍କିଟ୍ ହାଉସ୍ର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଏହାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଭିସି ଜରିଆରେ ସ୍ଥାନୀୟ ଜନସାଧାରଣଙ୍କୁ ଉଦ୍ବୋଧନ ମଧ୍ୟ ଦେଇଛନ୍ତି। ଗୁଜରାଟ ପ୍ରସିଦ୍ଧ ସୋମନାଥ ମନ୍ଦିରକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଥାନ୍ତି। ତେବେ ମନ୍ଦିର ନିକଟରେ ଶ୍ରଦ୍ଧାଳୁଙ୍କ ପାଇଁ କୌଣସି ରହଣି ସ୍ଥାନ ନଥିବା ବେଳେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ମନ୍ଦିର ନିକଟରେ 30 କୋଟି ଅର୍ଥରେ ବ୍ୟୟରେ ଏହି ନୂତନ ସର୍କିଟ୍ ହାଉସ୍ ନିର୍ମାଣ ହୋଇଛି, ଯାହା ଶ୍ରଦ୍ଧାଳୁମାନଙ୍କ ପାଇଁ ଉପଯୋଗୀ ହେବ। ଏଥିରେ ସୁଟ୍ ଭିଆଇପି ଏବଂ ଡିଲର୍ସ ପ୍ରକୋଷ୍ଠ ସହିତ ସମ୍ମିଳନୀ କକ୍ଷ ଏବଂ ପ୍ରେକ୍ଷାଳୟ ମଧ୍ୟ ଉପଲବ୍ଧ ରହିଥିବା ଦେଖିବାକୁ ମିଳିଛି। ସୋମନାଥ ମନ୍ଦିରଠାରେ 30 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ନୂତନ ସର୍କିଟ୍ ହାଉସ୍ର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଏହାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମ ମେ ଉପସ୍ଥିତ ଗୁଜରାତ କେ ମୁଖ୍ୟମନ୍ତ୍ରୀ ଶ୍ରୀ ଭୂପେନ୍ଦ୍ର ଭାଇ ପଟେଲ, ପ୍ରଦେଶ ଭାରତୀୟ ଜନତା ପାର୍ଟି କେ ଅଧ୍ୟକ୍ଷ ଔର ସଂସଦ ମେ ମେରେ ସାଥୀ श्री सी आर पाटिल जी, गुजरात सरकार में मंत्री पूर्णेश मोदी, अरविंद रायाणी, देवाभाई मालम, जूनागढ़ के सांसद राजेश चुड़ासमा, सोमनाथ मंदिर ट्रस्ट के अन्य सदस्यगण, अन्य महानुभाव, देवियों और सज्जनों, भगवान सोमनाथ की आराधना में हमारे शास्त्रों में कहा गया है, भक्ति प्रदानाय कृपा अवतीर्णम तम सोमनाथम शरणम प्रपद्ये। यानी भगवान सोमनाथ की कृपा अवतीर्ण होती है,
कृपा के भंडार खुल जाते हैं। पिछले कुछ समय से जिस तरह यहां एक के बाद एक विकास कार्य हो रहे हैं, ये सोमनाथ दादा की ही विशेष कृपा है। मैं इसे अपना सौभाग्य मानता हूं कि सोमनाथ ट्रस्ट से जुड़ने के बाद मैं इतना कुछ होते हुए देख रहा हूं। कुछ महीने पहले यहां एग्जीबिशन गैलरी और प्रोमेनाड समेत कई विकास कार्यों का लोकार्पण हुआ था। पुणि थरे मोदी एक नंबर होइछन्ते। विश्व नेतृत्व को पछरे पकाई भारतर प्रधानमंत्री नरेंद्र मोदी पुणि थरे लोकप्रिय नेता विवेचित होइछन्ते। अमेरिकार डाटा कंसल्टेंसी फार्म पक्षरु प्रकाश करा जायतिबा तालिकारे मोदी शीर्ष स्थान मंडन करितिबा देखिबाकु मिलिछे। डाटा कंसल्टेंसी फार्मा मर्निंग कनसल्ट विश्व नेतामानकर ग्लोबल अप्रूवल रेटिंग को नहीं एक सर्वे करिथिला, जेउतिरे भारतीय प्रधानमंत्री नरेंद्र मोदी रेटिंग 71% रहिछे। सेहिपरी मोदींकर पछकु मेक्सिकोर राष्ट्रपति एंड्रेस मेनुआल लोपेज ओब्रेडोर द्वितीय स्थानरे थिबाबेले इटालीर प्रधानमंत्री मारियो द्राघी तृतीय स्थाने रहिछन्ते। संबलपुर रेंगाली ठेलकुली रे थिबा जेएसडब्ल्यू भूषण कारखाना रे बड़ धरणर अघटन, भूसुड़ी जाइछि पेलेट प्लांट रो सिलरी पॉन्ड, फलरे अनेक अंचल को एही पॉन्ड रो सिलरी बा तरल वेस्टेज फाइन्स माड़ी चलीछि। निकट रे थिबा बांजीबेरना गाँव को एही विषाक्त बर्ज माड़ी जाइछि, एपरिकी काम करथबा अनेक श्रमिक भी फसी रहिथिबा आशंका करा जाउछि। गुरुवार रात्रि प्राय 7:30 to 8 मध्यरे पेलेट प्लांट रो सिलरी पॉन्ड पाचेरी भांगी जाइथिला, फलरे एठारे जमाड बांधिथिबा विषाक्त तरल लुहा फाइनेंस निकटस्थ बांजीबेरना गाँव को माड़ी जाइछि। चाष जमी को सह पोखरी को भी एही विषाक्त पानी प्रवेश करि सारिछि, फलरे माछ मरि भासुथिबार देखिबाकु मिलिछि। गाँवर एक कुकुड़ा फार्म भी क्षतिग्रस्त होइछि। ग्रामवासीक खबर पाइ पुलिस घटनास्थळरे पहुंची तदंत आरंभ करिछि। सबुठारु गुरुत्वपूर्ण कथा होउछि एहाकु अटकाइबारे कर्तृपक्ष सफल होइनथिले, फलरे कारखाना पछपटे जाइथिबा संबलपुर झारसुगुड़ा तैलपथ उपरकु माटी माड़ी जिबार आशंका मध्य सृष्टि हेलाणि। जदि एही सिलटी रेलपथ उपरकु माड़ी गला तेबे एहा रेलपथरे ट्रेन चलाचल ब्याहत हेबा नै एक प्रकार निश्चित हो जाइछे। सेपटे काम करथिबा अनेक श्रमिक फसी रहिथिबा आशंका करा जाउछे। तेबे संपर्क रे अधिक सूचना देबा पई आम सहित जोड़ी होइछन्ती आम प्रतिनिधि सुरेंद्र बारी। के सुरेंद्र, वर्तमान घटनास्थल रे कोन देखुछन्ती एवं जेऊ ऑफिसर माने दिन 11 पर्यंत भी ऑफिस को आसी नथिले कर्तृपक्ष माने, सेमाने वर्तमान ऑफिस को आसिलेनि ना नाही, सेमानकर प्रतिक्रिया किछ हस्तगत होइ परछु कि कोन रहिछ अपडेट खबर? ଦେଖନ୍ତୁ ବନ୍ଦାକେନି, ଆମେ ଅଛୁ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ। ଗତକାଲି ଯେଉଁ ଭୂଷଣ ଯେଉଁ ଜେଏସ୍ଡବ୍ଲ୍ୟୁର ଭୂଷଣ ପ୍ଲାଣ୍ଟ ଅଛି, ତା'ର ଯେଉଁ ସିଲେଇ ପ୍ଲାଣ୍ଟ ଭୁଷୁଡ଼ି ପଡ଼ିବା ଯୋଗୁଁ ବାଞ୍ଜିବେନା ଗାଁକୁ ପଶିଥିଲା, ତ ଆମ ପଛପଟେ ହିଁ ସେ ସିଲେଇ ପ୍ଲାଣ୍ଟ ଅଛି ଯେଉଁଠିକି ବର୍ଜ୍ୟବସ୍ତୁ ଲିକ୍ ହେଇଛି। ଏବଂ କିଛି ଅଧିକାରୀ ଆପଣ ଦେଖୁଥିବେ ଇଏ ହେଉଛି ସେ ରେଲୱେ ଲାଇନ୍, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ ଖଡ଼ିଆପଡ଼ା କହୁଛନ୍ତି, ଭୁଲିଆ ଟିକରା ପୋଖରୀ କଥା କହୁଛନ୍ତି, ଏଇ ପୋଖରୀରେ ପାଖାପାଖି 5,000 ଉର୍ଦ୍ଧ ଲୋକ ତାମାନେ ଗାଧୁଆ ପାଇଁ ସେମାନେ କରନ୍ତି। ତ ବର୍ତ୍ତମାନ ବର୍ଜ୍ୟବସ୍ତୁ ହେଲେ ସିଧାସଳଖ ଏ ପୋଖରୀ ଭିତରକୁ ହିଁ ପଶୁଛି, ତ ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ସିଧାସଳଖ ତାଙ୍କଠୁ ହିଁ କଥା ହେବା। ଆଜ୍ଞା କ'ଣ କହିବେ, କେତେବେଳେ ଏଇଟା ହେଇଥିଲା? 7:30 ରାତିରେ, 7:30 ହେଇଛି। ଆଉ ସବୁ ତ ଭୁସଲି କରି କଣ୍ଟା ପାଣି ତ ଲାଲ ପାଣି ଢୁକି ଯାଇଛି କଣ୍ଟାକେ, ଏଇଟା ତ ଖରାପ କରିବ, ଏଥିଲାଗି କିଛି କର। ଆଉ ଆମେ ଆମେ ଦେଖୁଛୁ ଯେ ବର୍ତ୍ତମାନ ସୁଦ୍ଧା ହେଲେ ଆମର ସ୍ଥାନୀୟ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ଅଧିକାରୀ କିଏ ଘଟଣାକେ ନିହା ପହଞ୍ଚନ୍ତ, ତ କେତେ ଜାଗା କେନ୍ତା କେନ୍ତା କ୍ଷତି ହେଇଛି? କ୍ଷତି ବେଲେ ଏଇଟା ତ ବାଞ୍ଜି ବେଣ୍ଡାଟା ହେଇଛି, କେତେ କେତେ ଟ୍ରାକ୍ଟର ଫାକ୍ଟର ଖାପି ଦେଇଛି ବୁଲୁଛନ୍, ସେଟା ଆଉ ଲୋକ ଲୋକ କାଣା ହେଇଛନ୍ ଯେ ସେଟା ହେଲେ କେତେ ଜାଣିପାରୁ। ଆଚ୍ଛା, ଆମେ ଦେଖୁଛୁ କିଛି ଆମେ ଜେଏସ୍ଡବ୍ଲ୍ୟୁର କିଛି ଅଧିକାରୀ ଇଙ୍କେ ପହଞ୍ଚିଛନ୍, ତୁମର ହେଲେ ଆଖେପାଖେ କିଛି ଜମି ଅଛେ କେଁ? ଜମି କଲେ ସେ ପରେ ଲାଲ ପାଣି ଛାଡ଼ମୁ ବୋଲୁଛନ୍, ଫେର୍ ମୋର ଜମି ନିଜର ଜମି ଦେଇଛେ, ପାଣି ଛାଡ଼ମୁ ବୋଲୁଛନ୍, ଏଇଟା ହେଇଛି ଜମିଟା ତଲେ ଅଛେ ଆମର। ତ ମନ୍ଦାକିନୀ, ଆପଣ ସିଧାସଳଖ ଆମେ ଚିତ୍ର ଦେଖାଇବାକୁ ଚାହୁଁଛି, ଆମ ସହିତ ସ୍ଥାନୀୟ ଯେଉଁ ପରିବେଶବିତ ଅଛନ୍ତି ସତ୍ୟନାରାୟଣ ରାଓ, ତ ରାଓ ଆଜ୍ଞା କ'ଣ କହିବେ, ଏଇଟା ପ୍ରଥମ ଥର ପାଇଁ ନୁହଁ ପଶ୍ଚିମ ଓଡ଼ିଶାରେ, ପୂର୍ବରୁ ବେଦାନ୍ତରେ ହେଇଥିଲା, ଆଜି ଯେଉଁ ଭୂଷଣରେ ହେଇଥିଲା, ଆପଣ କ'ଣ କହିବେ? ଏଇଟା
गतकाल देखंतो एटा गोटे संवेदनशील घटना ये जेएसडब्ल्यू जो अच्छी प्लांट तार जो बर्ज्यवस्तु परिचालना प्लांट भुशुड़ी पड़िया द्वारा ये स्थानीय अंचल जो खड़ियापाली अच्छी ये पांच खंड गाँवर लोक जो मैंने जलाशय उपर निर्भर करुछन्ती प्राय तीस एकर परिमित एरिया रे ये जलाशय अवस्थित या उपर प्राय पांच रु दस हजार लोक पूरा सीधा सीधा निर्भर करुछन्ती जलाशय उपर किंतु जेएसडब्ल्यू सीधा ता पाप लुचेया ता नला द्वारा कलभर्ट द्वारा डायरेक्ट ये जलाशय सब काली राति ठू काली संध्या छटारु ये घटना घटी छु सातटा भितर आ वर्तमान पर्यंत आम स्टेट पल्यूशन कंट्रोल बोर्ड रीजनल ऑफिस रो संबलपुर जोन रो केही वर्तमान पर्यंत क्षेत्र परिदर्शन करना यार माने बुझा पड़ू जे कंपनी सहित सलाह सूत्र आपणकर पल्यूशन कंट्रोल बोर्ड तो नुह पल्यूशन बोर्ड ये अधिकारी माने यांकर छत्र छाय तले रही अर्थ लालसारे ये जलाशय गुड़ाक ध्वंस करुंचंती सुवर्ण सुजोग दौंती कंपनी को कि पापटा घोड़े दिंतु लुचाई दिंतु ये जो देखुं बर्तमान ये पाप लुचा नीति चली पानी जो पशुला जलाशय तो मंदाकिनी मुझे सीधा सल चित्र देखेबे ये हूँ से नाला आपण देखिपारे कमी बर्ज्यवस्तु पा अच्छी तो पूर्व रही से बर्ज्यवस्तु पा सीधा सल जो पोखरी कथा कह पोखर को जा सारा कितु ताको मरामती करने किसी अधिकारी पहुंची थे पाखे आप जेसीपी हेल्ले देखुए तो गोटे पटे पोखरी अच्छी अंपटे आप रेलवे लाइन देखुए झारसुगुड़ा समलपुर रेलवे लाइन हेल्ले अच्छी कितु सबुत बड़ कथा एत बेल पर्यंत ना पल्यूशन कंट्रोल बोर्ड कौन अधिकारी घटनास्थल को पहुंची कि जिला स्तरीय अधिकारी पहुंची केवल जो लोकल थाना ठेलकुली थाना किसी अधिकारी पहुंची तो ग्राम अंपटे ग्रामवासी मैंने उत्तप्त ही जो गेट अच्छी गेट सामना रे वर्तमान धारणा दे गोटे दाबी है जे क्षतिपूरण दि जाऊ कि सबुत बड़ कथा जो बारंबार जो दुर्घटना घटू जो फैक्ट्री एंड बॉयलर अच्छी तार काम उपर लोक मैंने गोटे प्रश्नवाची सृष्टि कर तो निश्चित भाव में सीधा सल प्रतिका ने परेशद सत्यनारायण राव को आज्ञा कौन कह जो ये घटना गत राति तो घटना घटी सारे कि बर्तमान पर्यटन आम देखु पल्यूशन कंट्रोल बोर्ड कौन अधिकारी घटनास्थल को पहुंची ना कौन कहे पल्यूशन कंट्रोल बोर्ड अधिकारी मैंने कंट्रोल अवस्था नहांती ये मैंने पूरा कंपानी महु चाटिक मैंने दीर्घ बार घंटा प्राय बीतीगला भी से घटनास्थल को आसी ना कि इन्स्पेक्शन करना या अर्थ से कंपानी को सुजोग सृष्टि करवर्ण सुजोग दौंती पाप जिते लुचा जाऊ जिते शीघ्र हो पार ये देखुं आपते जेएसडब्ल्यू ता पाप लुचाई ये सब व्यवस्था कर जो पा जो जाऊला पोखरी को जलाशय भितर को सीटी आड़ी बंध करके से बर्तमान कलभट्ट को ब्लक करी तार पापटा को लुचाई चेस्टा करु गत काली राति निर्दिष्ट भाव से जलाशय देढ़ गुण प्राय बर्ज्यवस्तु भर्ती होगला तो आप देखते यू जे आमर ओडिशा रे स्टेट पल्यूशन कंट्रोल बोर्ड तो नुह कंट्रोलटा उठी जाइए पल्यूशन बोर्ड है जाइए मंदाकिनी आप देखिपे कमी मोटर हेल्ले अच्छी कर्मचारी हेल्ले अच्छा एटी जो बर्ज्यवस्तु पाखे पा अच्छी कमी बाहर कराइब से मैंने प्रस्तुति चलते तो अंपटे मुझे सीधा सल चित्र देखे कमी ट्रक जोगे डिफरेन्ट मेसीन गुड़ाक ये अणा सबुत बड़ कथा से गेट्र चित्र देखा चाहूँ जो स्थानीय लोक हेल्ले धारणा देवा आरंभ कर तो से गोटे ही दाबी रोचे क्षतिपूरण दि जाऊ कि वर्तमान सुधा कौन से वरिष्ठ तमाम प्रशासनिक अधिकारी जो जीएसडब्ल्यू अच्छा से मुह खोली ना तो ये चित्र आप देखुं गोटे पटे ये हूँ भूषण रेलवे लाइन अंपटे अंपटे जो घटना घटी पखापाखी जहाँ आर्तमान प्रतिक्रिया नौते पांच खंड गाँव रोक मैंने क्षतिग्रस्त हे चाष जमी की विषाक्त गैस माड़ जा विषाक्त लुहागुंड माड़ जा पोखर को यही तरल पदार्थ माड़ जा गोटे कुकुड़ा फार्म नष्ट क्षतिग्रस्त किंतु सबुठ बड़ कथा हूँ जे कंपानी कर्तृपक्ष एपर्यंत जो घटनाटी घटी से भी आसी ना इन्स्पेक्शन करना कि कंपानी कर्तृपक्ष मुह भी खोली ना पूर्व बुलेटिन में आम प्रतिक्रिया नाप चेस्टा करूँ जिते से देखा दिन एगारटा बाजी जाता कि कंपानी कौन भी अधिकारी सेठे उपस्थित नए दिन एगारटा बाजी जाता कितु कौन अधिकारी प्रतिक्रिया भी हस्तगत हो पार ना सुरेन्द्र।
ଏନିକି ଆମର ସମ୍ବଲପୁର ପ୍ରତିନିଧି ଯେଉଁ ରିଜନାଲ ଅଫିସର ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ। ସେ ଆଜି ସକାଳୁ 10ଟାରେ ହିଁ ଅଫିସରେ ସେ ଅପେକ୍ଷା କରିଛନ୍ତି କିନ୍ତୁ ଫୋନ୍ ହେଲେ ବାରମ୍ବାର ଫୋନ୍ କରିଛନ୍ତି କିନ୍ତୁ ସେ ତାଙ୍କର ଫୋନ୍ରେ ରିସିଭ୍ କରା ହେଉନି। କିନ୍ତୁ ଆପଣ ମୁଁ ସିଧାସଳଖ ଚିତ୍ର ଦେଖିବି ହେଉଛି ସେ ଗେଟ୍ ଅଛି ସିଧାସଳଖ ଗେଟ୍ ଅଛି ଯେଉଁଠି ତାଙ୍କର ଯେଉଁ ମେଟେରିଆଲ ଗୁଡ଼ାକ ରେଲୱେ ଯୋଗେ ଯାଇଥାଏ ସେ ଗେଟ୍ ସାମ୍ନାରେ ହେଲେ କିଛି ସ୍ଥାନୀୟ ଲୋକ ଘେରାଉ କରିଛନ୍ତି। ଅନ୍ୟପଟେ ଯେଉଁ ପାହାଡ଼ ଭଳିଆ ଦୃଶ୍ୟ ଦେଖୁଛି ହେଉଛି ସେଇ ପିଲେଟ୍ ଯେଉଁ ଷ୍ଟକ୍ ୟାର୍ଡ଼ ଅଛି ସେଠୁ ହିଁ ପାଣି ଲିକ୍ ହେଇକରି ଯେଉଁ ବାଞ୍ଜିବେନା ଗାଁକୁ ପହଞ୍ଚିଥିଲା। ତ ସବୁଠୁ ବଡ଼ କଥା ହେଲା ଗୋଟେ ପଟେ ପୋଖରୀକୁ ବର୍ଜ୍ୟବସ୍ତୁ ପାଣି ଯିବା ଏବଂ ଯେଉଁ ଚାଷ ଜମି ଅଛି ଶହ ଶହ ଏକର ଚାଷ ଜମିକୁ ହେଲେ ବର୍ଜ୍ୟବସ୍ତୁ ମାଡ଼ି ସାରିଲାଣି। ତ ବର୍ତ୍ତମାନ ତାର କ୍ଷତିପୂରଣ କିଏ ଆକଳନ କରିବ ଯେହେତୁ ବର୍ତ୍ତମାନ ସୁଦ୍ଧା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଧିକାରୀ କିମ୍ବା ସମ୍ବଲପୁର ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳକୁ ପହଞ୍ଚିନାହାନ୍ତି ଏବଂ ଅନ୍ୟପଟେ ଆମେ ଜେଏସ୍ଡବ୍ଲ୍ୟୁର ଯେଉଁ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହିତ ହେଲେ ଆମେ ଯୋଗାଯୋଗ କରିଥିଲୁ କିନ୍ତୁ ସେମାନେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରୁଛନ୍ତି। ତ ଏବେ ଦେଖିବାକୁ ବାକି ରହୁଛି ଯେଉଁ ଲୋକଙ୍କ ରୋଷ ଅଛି ଏ ରୋଷ ଆଗାମୀ ଦିନରେ ପ୍ରଶାସନ ଅଧିକାରୀମାନେ କେମିତି ତାକୁ ଟୁଟାଉଛନ୍ତି ମନା କିନି। ନିଶ୍ଚିତ ଭାବରେ ସୁରେନ୍ଦ୍ର, ଲୋକମାନେ ତ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି କିନ୍ତୁ ଆଉ ଗୋଟିଏ କଥା ଯଦି ଦେଖିବା କମ୍ପାନୀ କର୍ତ୍ତୃପକ୍ଷ କାହା ତତ୍ତ୍ୱାବଧାନରେ ସେଠାରେ ଶହ ଶହ କ୍ୱିଣ୍ଟାଲର ଲୁହାଗୁଣ୍ଡ ଗଦାଇଥିଲେ, କାହାଠୁ ପରମିଶନ ନେଇଥିଲେ, ସେମାନଙ୍କ ପାଇଁ ସେମାନଙ୍କ ପାଖରେ ପରମିଶନ ଥିଲା ନା ନାହିଁ ତାହା ମଧ୍ୟ ତଦନ୍ତ ସାପେକ୍ଷ ସୁରେନ୍ଦ୍ର। ଦେଖନ୍ତୁ ମନ୍ଦାକିନୀ, ଯେତେବେଳେ ଗୋଟେ ପ୍ଲାଣ୍ଟ ପରିଚାଳନା ହେଉଛି ତାଙ୍କର ଷ୍ଟକ୍ ୟାର୍ଡ଼ରେ ସେମାନେ ଷ୍ଟକ୍ ତାମାନେ ସେମାନେ ରଖିପାରିବେ କିନ୍ତୁ ଯେଉଁ ଷ୍ଟକ୍ ୟାର୍ଡ଼ରେ ରଖାହେଇଥିଲା ତାର ଗୋଟେ ରେଗୁଲାର ଅଡିଟ୍ ହେବା କଥା। ଯେଉଁ ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ଡିପାର୍ଟମେଣ୍ଟର ଆମେ ପୂର୍ବରୁ ଆମେ ସମ୍ବଲପୁର ଗୁଟ୍କା କାରଖାନା ରହିଲେ ଆମେ ଗୋଟେ କଥା ଆମେ ଦେଖିଥିଲୁ ଯେଉଁ ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ଡିପାର୍ଟମେଣ୍ଟ ତରଫରୁ ଯେଉଁ 10 ସୂତ୍ରୀ କାର୍ଯ୍ୟକ୍ରମ କରାଯାଇଛି ତାକୁ ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ଡିପାର୍ଟମେଣ୍ଟ ରେଗୁଲାରଲି ସେମାନେ ଇନ୍ସପେକ୍ସନ୍ କରିବା କଥା। ତ ନିଶ୍ଚିତ ଭାବେ ଯେଉଁ ତାର ଯେଉଁ ବାଡ଼ ଥିଲା ସେଟା ନିଶ୍ଚିତ ଭାବେ ଦୁର୍ବଳ ହୋଇଥିବ, ସେମାନେ ରେଗୁଲାର ଯେଉଁ ଇନ୍ସପେକ୍ସନ୍ କରିବା କଥା ସେ ଇନ୍ସପେକ୍ସନ୍ କରିନଥିବେ ସେଥିପାଇଁ ହିଁ ଗତକାଲି ସେ ଯେଉଁ ପିଲେଟ୍ ପ୍ଲାଣ୍ଟ ଭୁଶୁଡ଼ି ଯାଇଥିଲା। ତ ଆମେ ଆମ ସହିତ ଅଧିକ ଆଲୋଚନା କରିବା ଯେଉଁ ପରିବେଶବିତ ଅଛନ୍ତି ଆଞ୍ଚଳିକ ପରିବେଶ ସୁରକ୍ଷା ସଂଗଠନର ସତ୍ୟନାରାୟଣ ରାଓ ଅଛନ୍ତି। ଆଜ୍ଞା, ଆମେ ଦେଖୁଥିଲୁ ପୂର୍ବରୁ ହେଲେ ଆମେ ବେଦାନ୍ତ ଘଟଣାରେ NGT ସିଧାସଳଖ ସ୍ୱମୋଟ କେସ୍ ରୁଜୁ କରିଥିଲେ, ବର୍ତ୍ତମାନ ଏଇ ଘଟଣାକୁ ନେଇକରି ଆଗାମୀ ଦିନରେ ଆପଣ NGTର ଦ୍ୱାରସ୍ଥ ହେବେ କି? ନିଶ୍ଚିତ ରୂପରେ ଏ ଆ ଉପରେ ଆମେ ଉଚ୍ଚତମ ନ୍ୟାୟାଳୟରେ ବି ଦ୍ୱାରସ୍ଥ ହେବୁ ଆଉ NGTର ବି ଦ୍ୱାରସ୍ଥ ହେବୁ ଏଇ ଘଟଣାରେ। ଦେଖନ୍ତୁ 2017 ବେଦାନ୍ତର କାର୍ତ୍ତିକେଲାରେ ଆସ୍ପଣ୍ଡ ଭୁଶୁଡ଼ି ଥିଲା ଆଉ ଆଜି ପର୍ଯ୍ୟନ୍ତ ସେ ଗୋଟେ ଅଭିଶପ୍ତ ଅବସ୍ଥାରେ ପଡ଼ି ରହିଛି। ଆପଣଙ୍କର ଭେଡ଼େନ ନଦୀରେ ପୁରା ଡାଇରେକ୍ଟ ଛଡ଼ା ହୋଇଥିଲା, ମାନେ ଏ ବିରାଟ ବିପଦ ରହିଛି। ଏଇଟା ଇନ୍ଡାଇରେକ୍ଟଲି ହୀରାକୁଦ ଜଳଭଣ୍ଡାରକୁ ହିଁ ଆଟାକ୍ କରାଯାଉଛି, ଆପଣଙ୍କର ବର୍ଜ୍ୟବସ୍ତୁ ସବୁ ହୀରାକୁଦ ଜଳଭଣ୍ଡାରକୁ ହିଁ ଛଡ଼ାଯାଉଛି ଡାଇରେକ୍ଟ ଇନ୍ଡାଇରେକ୍ଟ କରିକି। ସେଥିପାଇଁ ଯେତେ ପାଖର ଜଳ ଉତ୍ସ ଗୁଡ଼ାକ ଅଛି ତାଙ୍କର ବର୍ଜ୍ୟବସ୍ତୁ ପରିଚାଳନା ଯେଉଁଠି ବର୍ଜିତ ରହିଛି କରିବା ପାଇଁ ମନା କରାଯାଇଛି ରିକ୍ଲାମେସନ୍ ଅଫ୍ ଲୋଡ୍ ଲ୍ୟାଣ୍ଡ ନାଁରେ, ସେହି ଜାଗାରେ ହିଁ କରୁଛନ୍ତି ସେମାନେ ଯେଉଁଠି ବର୍ଜିତ ରହିଛି କରିବା ପାଇଁ ସେହି ଜାଗାରେ ହିଁ ସେମାନେ ବର୍ଜ୍ୟବସ୍ତୁ ପରିଚାଳନା କରୁଛନ୍ତି, ଯଦ୍ୱାରା କି ଏଇଟା ଲାଗୁଛି ନିଜେ ହିଁ ଭାଙ୍ଗି ଦେଇଛନ୍ତି ଭଳିଆ ଲାଗୁଛି। କାହିଁକି ତାଙ୍କର ଓଭର୍ ଷ୍ଟକ୍ ହୋଇଗଲେ ସେମାନେ ପ୍ରତିବର୍ଷ ଏମିତି ହିଁ କରନ୍ତି, କେଉଁଟା ଛୋଟିଆ ଆକାରରେ ହୁଏ କେଉଁଟା ବଡ଼ ଆକାରରେ ହୁଏ। ଗୋଟେ କଥା କୁହନ୍ତୁ ଯେ ଏଠି ଯେଉଁ ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ଡିପାର୍ଟମେଣ୍ଟ ଅଛି ସେମାନଙ୍କ ଅଧିକାରୀମାନେ ରେଗୁଲାରଲି ସେମାନେ ଇନ୍ସପେକ୍ସନ୍ କରିବା କଥା କି ନୁହଁ କି ଇନ୍ସପେକ୍ସନ୍ କରିନଥିଲେ ବୋଲି ଆଜି ଏତେ ବଡ଼ ଘଟଣା? ଏ ବର୍ଜ୍ୟବସ୍ତୁ ପରିଚାଳନାରେ ସ୍ୱଚ୍ଛତା ଆଣିବା ପାଇଁ ଏ ରାଜ୍ୟ ସରକାରଙ୍କ 5T ଏଇଥିରେ ସଂଶ୍ଲିଷ୍ଟ ଅଛି ଆଉ 2019 ସରକାର ଏ ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ଡିପାର୍ଟମେଣ୍ଟକୁ ମକ୍ଡ୍ରିଲ୍ କରିବା ପାଇଁ ମାସରେ 2 ଥର ମକ୍ଡ୍ରିଲ୍ କରିବା ପାଇଁ ଦେଖିବା ପାଇଁ ନିରାପତ୍ତା ବ୍ୟବସ୍ଥା ଦେଖିବା ପାଇଁ କୁହାଯାଇଛି କିନ୍ତୁ ପେନ୍ ଆଣ୍ଡ ପେପର୍ରେ ଖାଲି ଅଫିସରେ ବସିକି ଆପଣଙ୍କର ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ତାଙ୍କର ଅଫିସରେ ବସିକି ହିଁ ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ଡିପାର୍ଟମେଣ୍ଟ କରୁଛି ଆଉ କ୍ଷେତ୍ର ପରିଦର୍ଶନ କରୁନି କି ମକ୍ଡ୍ରିଲ୍ ତ ମକ୍ଡ୍ରିଲ୍ ଆକାରରେ ରହିଛି। ଏଇଟା ଯୋଗୁଁ ଜଣାପଡ଼ୁଛି ସମ୍ପୂର୍ଣ୍ଣ ଭାବରେ ଯେ ଏଇ ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ଡିପାର୍ଟମେଣ୍ଟ ଆଉ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆଉ ଆପଣଙ୍କର କମ୍ପାନୀ ଏ ମଧୁଚନ୍ଦ୍ରିକାରେ ହିଁ ଚାଲିଛି ସବୁ ଜିନିଷ। କେହି ଅଧିକାରୀ ଏ କ୍ଷେତ୍ର ପରିଦର୍ଶନ କରିବା ପାଇଁ କି ଇନକ୍ୱାରି କରିବା ପାଇଁ କି ମକ୍ଡ୍ରିଲ୍ କରିବା ପାଇଁ ଆସୁନାହାନ୍ତି, ସମ୍ପୂର୍ଣ୍ଣ ରୂପରେ ରାଜ୍ୟ ସରକାରଙ୍କୁ ଏ ଗୋଟେ ସନ୍ଦେହ ଘେରରେ ଛିଡ଼ା କରିଦେଇଛନ୍ତି ଏଇ ଅଧିକାରୀମାନେ। ଆଉ ୟାଙ୍କ କମ୍ପାନୀ ଉପରେ ଯେତିକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏ ଅଧିକାରୀମାନଙ୍କର ଉପରେ ମଧ୍ୟ ହେବା ଦରକାର। ନିଶ୍ଚିତ ଭାବେ ମନାକରି ଗୋଟେ କଥା ଆମର ଗୋଟେ ପ୍ରତିକ୍ରିୟା ହସ୍ତଗତ ହୋଇଛି ଯେଉଁ ସ୍ଥାନୀୟ ବିଧାୟକ ସୁରେନ୍ଦ୍ର ଆପଣ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଘଟଣାକୁ 12 ରୁ 14 ଘଣ୍ଟା ବିତିଗଲାଣି କିନ୍ତୁ ନା କମ୍ପାନୀ କର୍ତ୍ତୃପକ୍ଷଙ୍କର ଦେଖା ମିଳୁଛି, ନା ଜିଲ୍ଲା ପ୍ରଶାସନର ଦେଖା ମିଳୁଛି, ନା ପୋଲିସ ପ୍ରଶାସନର ଦେଖା ମିଳୁଛି। ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ସୁରେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସୁନ୍ଦରଗଡ଼ କୁତ୍ରା ବ୍ଲକ ଗଙ୍ଗାଚଳରେ ଥିବା ସ୍କାନ୍ ଷ୍ଟିଲ୍ସରେ
ଫରେନ୍ସ ବ୍ଲାଷ୍ଟ ହୋଇଛି। ୟୁନିଟ୍ ଟୁରେ ଥିବା ଫରେନ୍ସରେ ବ୍ଲାଷ୍ଟ ହୋଇଛି। ସକାଳ 8:30ରେ ଏହି ଅଘଟଣ ଘଟିଥିବା କୁହାଯାଉଛି। ଫରେନ୍ସ ବ୍ଲାଷ୍ଟର ବିସ୍ଫୋରଣ ଏତେ ଜୋରରେ ଥିଲା ଯେ ଏହା 10 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଇଥିଲା। ବ୍ଲାଷ୍ଟରେ ଜଣେ ଟ୍ରେନ୍ ଡ୍ରାଇଭର ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା ମିଳିଛି। ସେପରି ଶ୍ରମିକ ପ୍ଲାଣ୍ଟ ଭିତରେ ଥିବା ଅନେକ ଶ୍ରମିକ ମଧ୍ୟ ଫସି ରହିଥିବା କୁହାଯାଉଛି। ଗୁରୁତର ଜଳିଯାଇଥିବା ଲୋକମାନଙ୍କୁ ଆମ୍ବୁଲାନ୍ସରେ ରାଉରକେଲାକୁ ସ୍ଥାନାନ୍ତରିତ କରାଯାଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ କରିବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ରାଶିବାଡ଼ ନିକଟରେ ସକାଳ 6 ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କଟକରୁ ପାରଳାଖେମୁଣ୍ଡି ଫେରୁଥିବା ଏକ ଘରୋଇ ବସ୍ ବ୍ରେକ୍ ଫେଲ୍ ହେବାରୁ ଦୁର୍ଘଟଣା ଘଟିଛି। ବସ୍ରେ ଥିବା ଅନେକ ଯାତ୍ରୀମାନେ ଗୁରୁତର ହୋଇଥିବା ବେଳେ ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ବସ୍ରେ ଥିବା ଲୋକମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଚରଦା ପଞ୍ଚାୟତରେ କୋଭିଡ୍ ନିୟମ ଖୋଲାଖୋଲି ଉଲ୍ଲଙ୍ଘନ କଲେ ସମିତି ସଭ୍ୟ ପ୍ରାର୍ଥୀ ଦୀପ୍ତିରେଖା ନନ୍ଦ। ହଜାର ହଜାର ସମର୍ଥକଙ୍କୁ ଧରି କୋଭିଡ୍ ନିୟମ ଖୋଲାଖୋଲି ଭାବରେ ଉଲ୍ଲଙ୍ଘନ କରିଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ତାଙ୍କ ସ୍ୱାମୀ ଅଶୋକ କୁମାର ନନ୍ଦ ବିଜେଡି ଦଳର ଜିଲ୍ଲା ଯୁବ ସଭାପତି ହୋଇଥିବା ବେଳେ ସରକାରଙ୍କର ଆଦର୍ଶ ଆଚରଣ ବିଧିକୁ ଫୁ କରିଛନ୍ତି ନିଜେ ନେତ୍ରୀ। ରାଜ୍ୟରେ 10,000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 9,833 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ପୁଣି ସର୍ବାଧିକ 2,946 ଏବଂ ସୁନ୍ଦରଗଡ଼ରୁ 1,134 ସଂକ୍ରମିତ ରହିଛନ୍ତି। ସେହିପରି କଟକରୁ 774, ମୟୂରଭଞ୍ଜରୁ 295, ନୟାଗଡ଼ରୁ 292, ରାୟଗଡ଼ାରୁ 274 ଏବଂ ଯାଜପୁରରୁ 256 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ପୁଣି 6 ଜୀବନ ନେଇଛି ଭାଇରସ। ଆଜିର ସଂଖ୍ୟାକୁ ମିଶାଇ 8,507ରେ ପହଞ୍ଚିଛି ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗାଁ ଭିତରେ ଏନ୍ଏଚ୍ର ଭ୍ରମ, ଗାଁ ଭିତରେ ଗଡ଼ି ଚାଲିଛି ମାଳମାଳ ହାଇୱା, ବେଆଇନ ବାଲି ଚାଲାଣର ରାସ୍ତା ସାଜିଛି ଗାଁ ରୋଡ, ଲୋକେ ବିରୋଧ କଲେ ମିଳୁଛି ଧମକ, ଆଉ ପୋଲିସକୁ ଗୁହାରି କଲେ ପୋଲିସ ଶୁଣି ନ ଶୁଣିବା ଭଳି କରୁଛି ବ୍ୟବହାର, ଆଉ ବିବାଦକୁ ଆସିଛନ୍ତି ଖୋଦ ମାର୍ଶାଘାଇ ଥାନାର ଥାନା ବାବୁ। ପ୍ରତିଦିନ ରାତ୍ରିରେ ହାଇୱା ମାଧ୍ୟମରେ ମାଟି ବାଲି ଚୋରା ଚାଲାଣ ହେଉଥିବା ବେଳେ ଦେଖି ନ ଦେଖିଲା ଭଳି ରହୁଛନ୍ତି ତହସିଲ ବାବୁ। ଏଠି ପ୍ରଶ୍ନ ଉଠୁଛି, କାହା ଚାପରେ ଚୁପ୍ ହୋଇ ବସିଛି ପୋଲିସ, ଆଉ କିଏ ଦେଉଛି ଏହି ମାଫିଆମାନଙ୍କୁ ସୁରକ୍ଷା? ଆରମ୍ଭ ହୋଇଛି ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳରୁ ଗୋଟିଏ ପରିବାରର 3 ଜଣ ରାଜନୀତିକୁ ଓହ୍ଲାଇଛନ୍ତି। ଲୋକଙ୍କ ପାଇଁ ସେବା ମନୋବୃତ୍ତି ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ଏହି 3 ସଦସ୍ୟଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରାଜନୀତି ମଇଦାନରେ ବାପା ଝିଅ ବୋହୁ ଗୋଟିଏ ପରିବାରରୁ 3 ଜଣ ନାମାଙ୍କନ ପତ୍ର ଦାଖଲ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତର ବାପା ଝିଅ ବୋହୁ ରାଜନୀତିକୁ ସେବାନୀତି ଉଦ୍ଦେଶ୍ୟ ନେଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପଣ୍ଡୁଆ 2 ନମ୍ବର ଜୋନ୍ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ କୈଳାସ ଚନ୍ଦ୍ରଙ୍କ ବୋହୁ ସ୍ୱପ୍ନିତା ସ୍ୱାଇଁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିଭଳି କୈଳାସ ଚନ୍ଦ୍ରଙ୍କ ଝିଅ ଶୁଭଶ୍ରୀ ଶୁଭସ୍ମିତା ପଣ୍ଡୁଆ ପଞ୍ଚାୟତ ସମିତି ସଭ୍ୟ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜେ କୈଳାସ ଚନ୍ଦ୍ର ସ୍ୱାଇଁ ପଣ୍ଡୁଆ ପଞ୍ଚାୟତ ସରପଞ୍ଚ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିପାଇଁ କି ଆମର ନିଜର ଗୋଟେ ବାଲିଘର ଫାଉଣ୍ଡେସନ ହେଇଛି 1.5 ବର୍ଷ ହେଲା, ତ ଆମେ ଅନେକ ଗୁଡ଼ିଏ ସାମାଜିକ କାର୍ଯ୍ୟକ୍ରମ କରିଚାଲିଛୁ, ତ ଏ କ୍ଷେତ୍ରରେ ଆସିଲା ପରେ ଆମେ ଆଉ କିଛି ସମାଜରେ ଆଉ କିଛି ଭଲ ଭଲ କାମ କରିପାରିବୁ, ତ ସେଥିପାଇଁ ଚାହିଁଲି କି ମୁଁ ଏ କ୍ଷେତ୍ରରେ ଆସିଲେ ମୋତେ ଯଦି ସୁଯୋଗ ମିଳିଲା ତ ମୁଁ ଆଉ କିଛି ମୋ ପରିବାର
ସହ ମିଶିକି ଭଲ କାମ କରିପାରିବେ। ଆମର ଯେଉଁ ଲକ୍ଷ୍ୟ ହେଉଛି ସେବା ନୀତି ରାଜନୀତି ନୁହେଁ, ତ ଆମେ କେମିତି ସରକାରଙ୍କ ଯେକୌଣସି ଯୋଜନା ହେଉ ତାକୁ କେମିତି ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବୁ, ଏବଂ ଯାହା ବି ସମାଜ ସେବା କ୍ଷେତ୍ର ହେଉ କି ନାରୀ ସଶକ୍ତିକରଣ କ୍ଷେତ୍ର ହେଉ କି ପରିବେଶ ସୁରକ୍ଷା କ୍ଷେତ୍ର ହେଉ, ଏମିତି ଯାହା ସବୁ ବି ସମାଜ ସେବା ରହିଛି ତା ମଧ୍ୟରେ ଆମେ କାମ କରିବୁ। ଏଇ ଲକ୍ଷ୍ୟ ନେଇ ଆମେ ଆଗକୁ ବଢ଼ିବୁ। ପୁରା ପରିବାର ଉଚ୍ଚ ଶିକ୍ଷିତ। କୈଳାସ ଚନ୍ଦ୍ର ସ୍ୱାଇଁ କୃଷି ବିଭାଗରେ ଚାକିରି କରି ଅବସର ନେଇଥିବା ବେଳେ ଶୁଭଶ୍ରୀ ଶୁଭସ୍ମିତା ଏମ୍ଏସ୍ସି କରୁଛନ୍ତି। ସେପଟେ ସ୍ୱପ୍ନିତା ସ୍ୱାଇଁ ଚାକିରି ଛାଡ଼ି ରାଜନୀତିକୁ ଆସିଛନ୍ତି। ତେବେ ମୋଟା ଅଙ୍କର ଦରମା ଛାଡ଼ି ପୁରା ପରିବାର ଏବେ ସେବାନୀତିକୁ ଆପଣାଇଛନ୍ତି। ଆମର ଲକ୍ଷ୍ୟ ହେଲା ଏହା ରାଜନୀତି ନୁହେଁ, ଏବା ସେବାନୀତି ଭାବରେ ତାକୁ ଗ୍ରହଣ କରିବୁ, ଏବଂ ଲୋକମାନଙ୍କର ସେବା ପାଇଁ ଆମେ ଯାହା କିଛି କର୍ତ୍ତବ୍ୟ ଆମେ କରିବା କଥା ତାହା କରିବୁ। ଯେତେ କଷ୍ଟ ପଡ଼ୁ ପଛେ ସେଥିପାଇଁ କୌଣସି ଦଳରୁ ମୁଁ ଠିଆ ହୋଇନାହିଁ, ସ୍ୱାଧୀନ ଭାବରେ ଲଢ଼ୁଛି। ଲୋକଙ୍କର ସ୍ନେହ ଆଶୀର୍ବାଦ ନେଇକରି ମୁଁ ଆଗକୁ ବଢ଼ିବି। ମୋ ପର୍ସନାଲ୍ ଓପିନିଅନ୍ ହେଉଛି ଯେଉଁ ରାଜନୀତି, ରାଜ ଯେଉଁ ଶବ୍ଦ ହିଁ ଅହଂକାରର ଶବ୍ଦ ଗୋଟେ, ସୋ ସେଇଥିରେ ହିଁ ଅହଂଭାବ ଆସେ। ଆଉ ଯେଉଁଥିପାଇଁ ଆଜିକାଲି ଯେଉଁ ଚରିତ୍ରମାନେ କିଛି ଖଳ ପ୍ରକୃତିର ଲୋକ ଓହ୍ଲଉଛନ୍ତି, ଆଉ ରାଜନୀତିରେ ଆଜିକାଲି ଯେଉଁ ଗୁଳିଆ ପାଣି ବୋଲି କୁହାଯାଉଛି ରାଜନୀତିକି, ସେଇଥିପାଇଁ ହେଇଛି। ଆମର ଜାତିସଂଘର ଯେଉଁ ଆମର ସ୍ଥାୟୀ ବିକାଶ ଲକ୍ଷ୍ୟ ଅଛି, 17 ବିକାଶ ଲକ୍ଷ୍ୟ ଅଛି, ସେଥିରୁ ବାଲିଘର ଫାଉଣ୍ଡେସନ 12 ବିକାଶ ଲକ୍ଷ୍ୟକୁ ନେଇଛି, ତାକୁ ମୂଳମନ୍ତ୍ର କରିଛି। ଯେଉଁ 12 ଲକ୍ଷ୍ୟକୁ ନେଇକରି UN କାଉନସିଲ୍ ତା'ର SDG ଗଠନ କରିଥିଲା, ଯାହାର ଲକ୍ଷ୍ୟ ଅଛି 2030 ପର୍ଯ୍ୟନ୍ତ ସାରା ବିଶ୍ୱର କେମିତି ବିକାଶ ହବ। କରୋନା ମହାମାରୀ ସମୟରେ ସ୍ୱାଇଁ ପରିବାର ଲୋକଙ୍କ ସେବା କରି ନିକଟତର ହୋଇପାରିଥିଲେ, ଏହି ସେବା ତାଙ୍କୁ ନିର୍ବାଚନୀ ପ୍ରଚାରରେ ସହାୟ ହେବ ବୋଲି ପୁରା ପରିବାର ଆଶାବାଦୀ। ଜଗତସିଂହପୁରରୁ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସମୟ ସରିଛି, ବୁଲେଟିନ୍ କୁ ଏଇଠି ରଖିବା। ନମସ୍କାର।